ଦୁର୍ନୀତି ଜିଲ୍ଲା ମମିତା ମେହେରଙ୍କୁ ନ୍ୟାୟ ଦାବି ହତ୍ୟାର 2 ବର୍ଷ ପରେ ବି ଧରା ପଡ଼ିଲେନି ଦୋଷୀ କ୍ରାଇମବ୍ରାଞ୍ଚ ତଦନ୍ତ ଉପରୁ ପୂର୍ବରୁ ଭରସା ହରାଇଛି ପରିବାର ତେଲୁ ତ ଭଲ କଥା କହିକରି ଯାଇଛୁ ନା ସିବିଆଇ ଦାବି ଏବେ କଣ୍ଟା ବାଞ୍ଜିରୁ କଳାହାଣ୍ଡି ସିବିଆଇ ତଦନ୍ତ ଦାବି ଜୋରଦାର ଦିବ୍ୟାଶୋକଙ୍କୁ ବିଜେଡିର ସୁରକ୍ଷା ନେଇ ପୁଣି ଗରମ ମାହୋଲ ସିବିଆଇ ତଦନ୍ତ ଦାବିରେ ଆଦିବାସୀ ମହିଳାଙ୍କ ହଲ୍ଲାବୋଲ ପୁଣି ମମିତା ପୁଣି ଗୋବିନ୍ଦ ପୁଣି ଦିବ୍ୟଶଙ୍କର କଳାହାଣ୍ଡି ସନ୍ସାଇନ୍ ସ୍କୁଲର ପ୍ରିନ୍ସିପାଲ ମମିତା ମେହେରଙ୍କ ହତ୍ୟାକାରୀ କିଏ କିଏ ରଚିଥିଲା ଷଡ଼ଯନ୍ତ୍ର କୁଆଡ଼େ ଗଲା ମମିତାଙ୍କ ମୋବାଇଲରେ ଥିବା ଭିଡ଼ିଓ କେମିତି ଜେଲ୍ରେ କଡ଼ା ସୁରକ୍ଷା ଭିତରେ ହେଲା ଗୋବିନ୍ଦ ସାହୁର ମୃତ୍ୟୁ 2 ବର୍ଷ ପରେ ବି କ୍ରାଇମବ୍ରାଞ୍ଚ ତଦନ୍ତରୁ ଏସବୁ ପ୍ରଶ୍ନର ଉତ୍ତର ମିଳିପାରିଲା ନାହିଁ ପୂର୍ବରୁ ମମିତାଙ୍କ ପରିବାର ଲୋକେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରୁ ଭରସା ହରାଇସାରିଥିବା ବେଳେ ଏବେ ସାଧାରଣ ଲୋକେ ବି କରିଛନ୍ତି ସିବିଆଇ ତଦନ୍ତ ଦାବି ମମିତା ମେହେର ହତ୍ୟା ଓ ଗୋବିନ୍ଦ ସାହୁ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବିରେ କଣ୍ଟା ବାଞ୍ଜିରେ ଆଦିବାସୀ ମହିଳା କରିଛନ୍ତି ହଲାବୋଲ ଏହି ବହୁଚର୍ଚ୍ଚିତ ହତ୍ୟା ମାମଲାରେ ବିଜେଡି ବିଧାୟକ ତଥା ତତ୍କାଳୀନ ଗୃହ ଓ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଭୂମିକା ବିବାଦ ଘେରକୁ ଆସିଥିଲା ଏପରିକି ଖୋଦ୍ ମମିତାଙ୍କ ବାପା ଦିବ୍ୟଶଙ୍କରଙ୍କ ବିରୋଧରେ ଆଣିଥିଲେ ସାଂଘାତିକ ଅଭିଯୋଗ ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ ମନ୍ତ୍ରୀ ଆସୁଥିଲେ ସେ ଗୋବିନ୍ଦ ସାହୁଙ୍କୁ ଧରିକି ତେବେ କ୍ରାଇମବ୍ରାଞ୍ଚ ଦିବ୍ୟଶଙ୍କରଙ୍କୁ ତଦନ୍ତ ପରିସରଭୁକ୍ତ କରିନଥିବା ବେଳେ ଏବେ ଖୋଦ୍ ବିଜେଡି ସମର୍ଥକ ଏହି ମାମଲାରେ ଦିବ୍ୟଶଙ୍କରଙ୍କ ଭୂମିକା ନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି ଦିବ୍ୟଶଙ୍କରଙ୍କୁ ବିଜେଡି ସରକାର ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି ଯେନ୍ ଅସଲ ଦୋଷୀ ଯେନ ମାଷ୍ଟର ମାଇଣ୍ଡ ଅଛେ ଯାହାକି ମମିତା ମେହେରର ଯାହାକି ମାରିଛେ ଆକ୍ଚୁଆଲି ସେ ଲୋକେ ସିବିଆଇ ଇନକ୍ୱାରି କରାଯାଉ ଆଜିକି 2 ବର୍ଷ ହେଇଗଲା କ୍ରାଇମବ୍ରାଞ୍ଚରେ ତଦନ୍ତ କରୁଛେ ତାର ନାଁ ନାହିଁ କି ଗାଁ ନାହିଁ ବାକି ଆମେ ଚାହୁଁଛେ ଯେ ନିକେ ଯେନ୍ଟା ଆକ୍ଚୁଆଲି ନିୟମ କଥା ସେ ଜିନିଷଟା ହଉ ଯାହାକି ଏଇଟାକେ ସିବିଆଇ ଇନକ୍ୱାରି କରାଯାଉ ଅସଲ ମାଷ୍ଟର ମାଇଣ୍ଡ ଯେନ୍ ଗୋଟେ ରାଜନେତା ଅଛେ ତାକେ ଧରାଯାଉ ସବୁ ତ ଚାଲିଛେ ଆଜ୍ଞା ହତ୍ୟା ଚାଲିଛେ ସବୁ ଚାଲିଛେ ବିଜେଡ଼ିର ଏଇଟା ସେନେ ଗଲା ଆମର ଦିବ୍ୟଶଙ୍କର ମିଶ୍ର ଯେତେ ଗଲେ ସରକାର ହେଲା ଆମର ବିଜେଡ଼ି ସେଥିରେ କାଜି କିଛି ନାହିଁ କି ତାଙ୍କର ଫର ରେଖା ଯାଉଛି ପୂର୍ବରୁ ଏହି ମାମଲାରେ ସିବିଆଇ ତଦନ୍ତ ଦାବି କରିସାରିଛନ୍ତି ଖୋଦ୍ ମମିତାଙ୍କ ମା ଏପରିକି ସିବିଆଇ ତଦନ୍ତ କଲେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ସତ ସାମ୍ନାକୁ ଆସିବ ବୋଲି ସେ କହିଥିଲେ ତେଲୁ ତ ଭଲ କଥା କହିକରି ଯାଇଛୁ ନା ସିବିଆଇ ଦାବି ହଉ ଆଉ ନିଖୋଜ ହୋଇଯାଇଥିଲେ ମମିତା ତାପରେ ସାମ୍ନାକୁ ଆସିଥିଲା ଲୋମହର୍ଷଣକାରୀ ହତ୍ୟାର କରୁଣ କାହାଣୀ 2 ବର୍ଷ ପରେ ଏବେ ବି ଏ ହତ୍ୟା ଘଟଣାକୁ ନେଇ ଅନେକ ଅସମାହିତ ପ୍ରଶ୍ନ ମମିତା ମର୍ଡର ମିଷ୍ଟ୍ରିରୁ ପରଦା ହଟାଇ ପାରିନାହିଁ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ଉପରେ ନାହିଁ ଭରସା ପରିବାର ଲୋକଙ୍କ ପରେ ସାଧାରଣରେ ଦାବି ହେବା ପରେ ସିବିଆଇ ତଦନ୍ତ ନେଇ ସୁପାରିଶ କରିବେ କି ବିଜେଡି ସରକାର କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ